ସାଙ୍ଗମାନେ ହଠାତ୍ ଆମ ପଡ଼ୋଶୀ ଘର ନୂଆ ପାଇଖାନା ଟାଙ୍କିରେ ଗୋଟେ ଆବାଜ ଆସିଲା। ତ ମୁଁ ଯାଇକି ଟର୍ଚ୍ଚ ମାରି ଦେଖିଲି। ତ ଟର୍ଚ୍ଚରେ ଅନ୍ଧାରେ ଅନ୍ଧାରେ ଦେଖାଯାଉଥିଲା। ହଠାତ୍ ଦେଖିଲି ଗୋଟେ ସାପ ଦେଖାଯାଉଛି। ଇଏ ଏମିତି ସେମିତି ସାପ ନୁହେଁ ଆଜ୍ଞା, ଇଏ ହେଉଛି ନାଗ ସାପ। ତ ଆମେ ସାଙ୍ଗେ ସାଙ୍ଗେ ସେଲ୍ଫ ରେସ୍କ୍ୟୁ ବାଲାକୁ ଫୋନ୍ କଲୁ। 10-15 ମିନିଟ୍ରେ ସେ ଭାଇ ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ଦେଖିଲେ ସାପଟି ପୁରା କୁଣ୍ଡଳି ମାରି ବସିଛି। ତ ବହୁତ କଷ୍ଟରେ ଚାଲା ସାପକୁ କାଢ଼ିବା ପାଇଁ, କାରଣ ଗୋଟେ ଛୋଟିଆ କଣା ସାହାଯ୍ୟରେ ସାପଟାକୁ ବାହାରକୁ କଢ଼ା ଯାଉଥିଲା। ତ ସାପଟିକୁ ବହୁତ କଷ୍ଟ ପରେ ବାହାରକୁ କଢ଼ାଗଲା। ପ୍ରାୟ ଅଧଘଣ୍ଟେ ସମୟ ପରେ ସାପଟି ବାହାରକୁ କାଢ଼ିଲା ପରେ ସେଲ୍ଫ ରେସ୍କ୍ୟୁ ବାଲା ତାକୁ ନେଇଗଲେ ଜଙ୍ଗଲରେ ଛାଡ଼ିବା ପାଇଁ। ତ ସାଙ୍ଗମାନେ ଓಂ ନମଃ ଶିବାୟ କହି ଗୋଟିଏ ଲାଇକ୍ ନିହାତି ଦେଇଦେବେ, କାରଣ ସାପଟି ଯାଉ ରେସ୍କ୍ୟୁ ହେଇଗଲା ଭଲରେ ଭଲରେ। କେଜାଣି କେତେ ଦିନଠୁ ସେ ଟାଙ୍କିରେ ସେ ପଡ଼ିକି ରହିଛି ଭୋକ ଉପାସରେ। ତ ଯାହା ହଉ ଭଗବାନ ଦ୍ୱାରା ସେ ରକ୍ଷା ପାଇଯାଇଛି। ତ ପୁଣି ଦେଖା ସାଙ୍ଗମାନେ ଆଉ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।